ଆମେ କୌଣସି ମଣିଷ ସହିତ ରିଲେସନଶିପରେ ଥିଲେ ଆଉ ସେହି ରିଲେସନଶିପ୍ ଖତମ ହୋଇସାରିଛି କିମ୍ବା ସେହି ମଣିଷ ଛାଡ଼ି ଦେଇଛି ଆଉ ତୁମେ ଡିପ୍ରେସନକୁ ଆସିଯାଇଛ ଆଉ ତୁମେ ସେହି ମଣିଷକୁ ଭୁଲି ପାରୁନାହଁ କିନ୍ତୁ ବହୁତ ଲୋକ କୁହନ୍ତି ମୁଁ ସେହି ମଣିଷକୁ ଭୁଲିବା ପାଇଁ ଚାହୁଁଛି ସେହି ମଣିଷ ପାଖରୁ ଦୂରକୁ ଯିବା ପାଇଁ ଚାହୁଁଛି ତୁ ଭୁଲି ପାରୁନାହିଁ ଆଉ କଷ୍ଟ ମୋତେ ବହୁତ ହେଉଛି ତ ଏମିତି କଷ୍ଟ କ'ଣ ପାଇଁ ହେଉଛି ତୁମେ ଭାବିଥାଅ ଏମିତି କଷ୍ଟ କ'ଣ ପାଇଁ ହେଉଛି ଯେଉଁ ମଣିଷ ପଛରେ ମୁଁ ବହୁତ ଯାଇଛି ଯେଉଁ ମଣିଷ ମୋତେ ଛାଡ଼ିଦେଲା ଆଉ ସେହି ମଣିଷ ପାଖରୁ ଦୂରକୁ ଯିବା ପାଇଁ ଚାହୁଁଛ କିନ୍ତୁ ଭୁଲି ପାରୁନାହଁ ତ ପୁଣି ତୁମକୁ ବହୁତ କଷ୍ଟ ହୋଇଥାଏ ଆଉ ତୁମେ ଭାବୁଛ ମୁଁ ଯାହା ପାଇଁ ଏତେ ସବୁ କଲି ଏତେ କଲା ପରେ ବି ସେ କ'ଣ ପାଇଁ ମୋଠୁ ଦୂରେଇଗଲା ଆଉ କ'ଣ ନା ତୁମେ ପୁଣି ଭାବିବାକୁ ଲାଗିଥାଅ ମୁଁ ତାଙ୍କୁ ମୋ ଲାଇଫରେ ପୁଣି ଫେରାଇ ଆଣିବା ପାଇଁ ଚାହୁଁଛି କ'ଣ କରିବି ଯାହାକି ବହୁତ ଜଣ ମୋତେ ପ୍ରଶ୍ନ ପଚାରିଛି ଏହି ଭିଡ଼ିଓରେ ଏହି ଟପିକ୍ ଉପରେ କଥା ହେବା ବହୁ ଜଣଙ୍କ ପ୍ରଶ୍ନ ଥିଲା ଯେ ସେହି ମଣିଷକୁ କେମିତି ଫେରି ପାଇବି କିମ୍ବା କେମିତି ଭୁଲିବି କିମ୍ବା ସେହି ମଣିଷ ପଛରେ ଯିବା ଠିକ୍ ହେବ ନା ସେହି ମଣିଷକୁ ଇରିଟେଟ୍ କରିବା ଠିକ୍ ହେବ ସେହି ମଣିଷ ପାଖକୁ ଯିବା ଠିକ୍ ହେବ ଏମିତି ବହୁ ଜଣ ମୋତେ କ୍ୱେଶ୍ଚିନ୍ ଅଲଗା ଅଲଗା ଭାବରେ ପଚାରନ୍ତି ମୁଁ ତ କହିବି ଯଦି ତୁମ ରିଲେସନଶିପ୍ ଖତମ ହୋଇସାରିଛି ସେହି ମଣିଷ ପାଖରୁ କନଫର୍ମ ହୋଇସାରିଛ ଏଠାରେ କିଛି ବି ହୋଇପାରିବ ନାହିଁ ପାଖକୁ ଯାଇ ନିଜର ସେଲ୍ଫ ରେସ୍ପେକ୍ଟକୁ ହରାଇ କିମ୍ବା ବାରମ୍ବାର ସେହି ମଣିଷକୁ ବୁଝାଇ କିଛି ମତଲବ ହେବ ନାହିଁ କିଛି କାମ ହେବ ନାହିଁ ଯେ ତୁମ ଫିଲିଙ୍ଗସ୍କୁ ବୁଝିପାରିଲା ନାହିଁ ଯେ ତୁମ ଭଲ ପାଇବାକୁ ବୁଝିପାରିଲା ନାହିଁ ଯେ ତୁମ ଭ୍ୟାଲୁକୁ ବୁଝିପାରିଲା ନାହିଁ ତୁମେ ସେହି ମଣିଷ ପାଖକୁ ଯାଇ ତୁମେ ତୁମ ଭ୍ୟାଲୁକୁ କ'ଣ ପାଇଁ ହରାଉଛ ତାଙ୍କ ନଜରରେ ଭ୍ୟାଲୁକୁ ତାଙ୍କ ଆଗରେ ଏତେ ଅଧିକା ହରାଇ ଦେଇଛ ଯେ ସେହି ମଣିଷ ଆସିବାକୁ ଚାହୁଁନାହିଁ ତୁମ ପାଖକୁ ସେ ବି ତୁମ ପାଖକୁ ଆସିବାକୁ ଚାହୁଁଛି ତୁମେ ଏତେ ଅଧିକା ଲାଗିକି ଅଛ ସେ ଆସିବା ପାଇଁ ଚାହିଁଲେ ବି ସେ ଆସିପାରୁନାହିଁ ତ ସେଥିପାଇଁ କ'ଣ କରିବେ ନା ଯେବେ ତୁମେ ତୁମ ଲାଇଫରେ ଆଗକୁ ବଢ଼ିବାକୁ ଟ୍ରାଏ କରିବ ତାପରେ ସେ ତୁମ ପାଖକୁ ଆସିବା ପାଇଁ ଜରୁରୀ ଭାବିବେ ଏହି ଭିଡ଼ିଓରେ ଆମେ ଏହା ସବୁ ଜାଣିବା ଯଦି ସେହି ମଣିଷ ସହିତ ରିଲେସନଶିପରେ ଥିଲେ ଆଉ ରିଲେସନଶିପ୍ ଆମର ଖତମ ହୋଇଗଲା ତ ତୁମେ ସେହି ମଣିଷକୁ ଛାଡ଼ି ଲାଇଫରେ ଆଗକୁ ଯିବାକୁ ପଡ଼ିବ ବଢ଼ିବାକୁ ପଡ଼ିବ ଆଉ ବହୁତ ଲୋକ ଭାବନ୍ତି ମୋର ବ୍ରେକଅପ୍ ହୋଇଗଲା ମୁଁ ମୁଭ୍ ଅନ୍ କରିବାର ଅଛି କିନ୍ତୁ ବହୁତ ଲୋକ ଭାବନ୍ତି ମୋର ବ୍ରେକଅପ୍ ହୋଇଗଲା ମୁଁ ମୁଭ୍ ଅନ୍ କରିବାର ଅଛି କେତେ ଭଲରେ ରହୁଥିଲି ଆଗ ଏମିତି ହେଉଥିଲା ସେମିତି ହେଉଥିଲା ଆଉ ସେହି ସବୁ ଭାବି ଭାବି ଦୁଃଖ ବି କରିଥାନ୍ତି ବହୁତ ଜଣ ଆଉ ଭାବନ୍ତି ମୁଁ ମୁଭ୍ ଅନ୍ କରିବି ତ ଗୋଟେ କଥା କହିବି ଏ ଯେଉଁ ରିଲେସନଶିପରେ ଥିଲ ସେ ଗୋଟେ କୂଅ ଥିଲା ସେହି କୂଅରେ ତୁମେ ବୁଡ଼ି ସାରିଛ ଆଉ ତୁମେ ସେହି ମଣିଷ ସହିତ ଝଗଡ଼ା କରିଛ ଆଉ ସେହି କୂଅ ଭିତରୁ ବାହାରକୁ ସେ ବାହାରି ସାରିଛି ଆଉ ତୁମେ ସେହି କୂଅ ଭିତରେ ସେହି ମଣିଷକୁ ବାରମ୍ବାର ଖୋଜି ଚାଲିଛ ସେ ଏହି ଜାଗାରେ ଥିବ ସେହି ଜାଗାରେ ଥିବ ଏଠି ଥିବ ସେଠି ଥିବ ଭାଇ ସେହି ମଣିଷ ସେହି କୂଅ ଭିତରୁ ବାହାରି ସାରିଛି ତ ସେଥିପାଇଁ ତୁମେ ବି ବାହାରିକି ଦେଖ ଏ ଦୁନିଆ ବହୁତ ବଡ଼ ଏହି ମଣିଷ ଆମ ପାଇଁ ସବୁକିଛି ବନି ସାରିଥିଲା ଆମର ପ୍ରଥମ ପ୍ରାୟୋରିଟି ଥିଲା ଆମ ଇନକମ୍କୁ ନେଇ ଆମ ଫ୍ୟାମିଲିକୁ ନେଇ ଯାହା ବି ସବୁକିଛି ତୁମେ ନିଜର ଭାବି ସାରିଥିଲ ତାକୁ ଦେଖ ମୋର ଭାଇ ଭଉଣୀମାନେ ପ୍ରେମର ମାନେ ଏହା ନାହିଁ ଯେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କିମ୍ବା ହଜବେଣ୍ଡ ୱାଇଫ୍ ନାହିଁ ପ୍ରେମର ମାନେ ମା ବାପା ବି ହୋଇଥାନ୍ତି ଯିଏ ଆମକୁ ପ୍ରକୃତ ପ୍ରେମ କରିଥାଏ ତାଙ୍କ ବିଷୟରେ ଆମେ ଭାବିନଥାନ୍ତି କିନ୍ତୁ ଆମେ 24 ଘଣ୍ଟା ସେହି ମଣିଷ କଥା ଭାବୁଛନ୍ତି ଏମିତି କ'ଣ ପାଇଁ ହେଲା ସେହି ମଣିଷ ମୋତେ କ'ଣ ପାଇଁ ଛାଡ଼ି ସାରିଗଲା ମୁଁ ତା ପାଇଁ କ'ଣ କରିପାରିବି ସେ ପୁଣି କ'ଣ କଲେ ମୋ ଲାଇଫରେ ଫେରି ଆସିବ ଯାହାକି ଏହିସବୁ ଭାବି ନିଜର ଟାଇମ୍କୁ ୱେଷ୍ଟ କରିଥାଅ ତ ସେଥିପାଇଁ ମୁଁ ତ କହିବି ତାଙ୍କ କଥା ଭାବି ଟାଇମ୍କୁ ୱେଷ୍ଟ କରି ଅପେକ୍ଷା ସେହି ମଣିଷକୁ ଭୁଲି ଆଗକୁ ବଢ଼ିବା ବହୁତ ଭଲ ହେବ ଯେବେ ତୁମେ ଲାଇଫରେ ଆଗକୁ ବଢ଼ିବ ନା ସେହି ମଣିଷ ଫେରି ଆସିବାରେ ବହୁତ ଅଧିକ ଚାନ୍ସ ଅଛି ଏମିତି କଲେ କ'ଣ ହେବ ନା ସେହି ମଣିଷ ତୁମ ପାଖକୁ ଫେରି ଆସିବାରେ ବହୁତ ଅଧିକା ଚାନ୍ସ ଅଛି ଆଉ ସେକେଣ୍ଡ କ'ଣ ହେବ ନା ତୁମେ ତୁମ ଲାଇଫରେ କିଛି ଆଚିଭ୍ ବି କରିପାରିବ ଥାର୍ଡ଼ କ'ଣ ହେବ ନା ଟାଇମ୍ ୱେଷ୍ଟ ହୋଇଥିଲା ରିଲେସନଶିପ୍କୁ ନେଇ ଏବେ ଯେଉଁ ସଫଳତା ପାଇଛ ତାକୁ ଜଳାଇ ପାରିବ ଯଦି ତୁମେ ସଫଳ ହୋଇଯିବ ତ କିନ୍ତୁ ଯଦି ତୁମେ ଆଗକୁ ବଢ଼ି ପାରୁନାହଁ ସେହି ମଣିଷ କଥା ଖାଲି ଭାବୁଛ ଏମିତି ଥିଲା ସେମିତି ଥିଲା ଏହା ହେଲା ସେଇଆ ହେଲା ତ ଏହିସବୁ ଭାବିକି ରହିବ ତ ତୁମର ଫ୍ୟୁଚର ତୁମର ଟାଇମ୍ ସବୁ ଖତମ ହୋଇଯିବ କିମ୍ବା ତୁମର ଯେଉଁ ଭବିଷ୍ୟତ କିଛି ବି ରହିବ ନାହିଁ ତୁମେ ଭବିଷ୍ୟତରେ ବହୁତ କାନ୍ଦିବ ସେଥିପାଇଁ ଭବିଷ୍ୟତ କଥା ଭାବିକି ଫ୍ୟୁଚର କଥା ଭାବିକି ମୁଭ୍ ଅନ୍ କରିବ ତ ବହୁତ ଭଲ ହେବ ଦେଖିବ କଷ୍ଟ ଧୀରେ ଧୀରେ ଦୂର ହୋଇଯିବ ଦେଖ କଷ୍ଟ ନିଶ୍ଚିତ ହେବ କଷ୍ଟ ମୋତେ ବି ହୋଇଥାଏ ତୁମକୁ ହେବ କ'ଣ ପାଇଁ ନା ଆମେ ହେଲେ ମଣିଷ ଆମକୁ କଷ୍ଟ ହେବ ହିଁ ହେବ କିନ୍ତୁ ଏହିସବୁ କଷ୍ଟକୁ ଭୁଲି ଆଗକୁ ବଢ଼ିଯିବ ତ ବହୁତ ଭଲ ହେବ ଆଉ ଯିଏ ଏହିସବୁକୁ ଭୁଲି ଆଗକୁ ବଢ଼ିଯାଏ ସେ ହେଲା ପ୍ରକୃତ ମଣିଷ ତାକୁ ହିଁ ପ୍ରକୃତ ମଣିଷ କୁହାଯାଏ ଇଏ ହେଲା ସେହି ଅସଲି ମଣିଷ ଆଉ ସେହି ମଣିଷକୁ ସମସ୍ତେ ଭ୍ୟାଲୁ କରିଥାନ୍ତି ସମସ୍ତେ ଇମ୍ପୋର୍ଟାନ୍ସ ଦେଇଥାନ୍ତି ସେଥିପାଇଁ ଆମକୁ ଯିଏ ଛାଡ଼ିକି
चलीगला आब यही सब से ही मनुष्य देख भाव यार मुझसे ही मनुष्य को छाड़ी बहुत बड़ा भूल करदेली आ बहुत बड़ा पछताइब से यही सब देखला हुए तो से तुम लाइफ को पुणी रिटर्न करें से यही सब करा पड़ो जहाँ मुझे भिडियो कहली आई होप आपर प्रश्नर उत्तर पाई तो जदि बुझीपार निश्चित भाव भिडियो को लाइक करेंगे सेयार करेंगे कमेंट करेंगे आदि किसी कहार अच्छी मो इंस्टाग्राम आईडी होगी फास्ट टूडाट्रिक ऑफिशियल कि मतलब कमेंट बॉक्स में कमेंट करें मुझ वन टू वन रिप्लाई जरूर देवी थैंक यू सो मच लव यू ऑल।